ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି ପୋଲିସ ହେଡ଼କ୍ୱାର୍ଟର ଏବଂ କଟକ ଭୁବନେଶ୍ୱରରେ ସମସ୍ତେ ଭେଟିଥିଲୁ। ଗୋଟେ କଟ୍ସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୋଲିସ ସ୍ଥିତି ଉପରେ ପଚାରିଲେ, ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କ ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେନ୍କୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଯେପରି ଭଲ ବ୍ୟବହାର ଦେବେ, ଲୋକଙ୍କୁ ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ। ଜୁଲାଇ ମାସରୁ ନୂଆ ଆଇନ କାର୍ଯ୍ୟକାରୀ ହେଉଛି, ସେବା ଉପରେ କିଛି ଆଲୋଚନା ହେଲା କି? ତାଙ୍କ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲୁ ଏବଂ ତା'ର ପ୍ରସ୍ତୁତି ପର୍ବ ଯାହା ହୋଇଛି ଆମର ଆମେ ଜଣାଇଲୁ ଏବଂ ତା ଉପରେ ସେ ରିଭ୍ୟୁ କରିବେ ଏବଂ ରିଭ୍ୟୁ କଲା ପରେ ଦେଲା।